Guys, welcome to my YouTube channel. ଆଜି ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ଆପଣଙ୍କୁ ସେୟାର କରୁଛି। ଯେଉଁମାନେ ଚିଙ୍ଗୁଡ଼ି ଲଭର, ଖାସ୍ କରି ତାଙ୍କ ପାଇଁ ମୁଁ ତିଆରି କରିଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ କିଛି ଶିଖନ୍ତୁ। ମୁଁ କ'ଣ କରିଛି, କିଛି ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ମିଡ଼ିୟମ୍ ସାଇଜ୍ରେ ତାକୁ ନେଇଥିଲି। ତାପରେ ଟିକେ ହଳଦୀ, ଟିକେ ଲେମ୍ବୁ ଚିପୁଡ଼ି ଦେଇ, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେଲି। ତାପରେ କ'ଣ କଲି ନା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଦେଖିପାରୁଥିବେ, କିଛି ଅଦା ରସୁଣ ପେଷ୍ଟ ପକାଇ ଦେଇ ତାକୁ କ'ଣ କଲି, ଭଲ ଭାବରେ ଗୋଳେଇ କିଛି କର୍ଣ୍ଣଫ୍ଲାୱାର, କିଛି ଚାଉଳ ଗୁଣ୍ଡ ଦେଇ ତାକୁ ଗୋଟେ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଲି। ତାପରେ କ'ଣ କଲି ନା, ତାପରେ ଏପଟେ ପ୍ରସ୍ତୁତ କଲି କିଛି କର୍ଣ୍ଣଫ୍ଲେକ୍ସ, କିଛି ବ୍ରେଡ଼କୁ ଗ୍ରାଇଣ୍ଡର କରି ମିଶାଇ ଦେଇଥିଲି, ଉପରେ ଦେବି କ୍ରିସ୍ପି ପାଇଁ। ତାପରେ କ'ଣ କଲି, ଏପଟେ ଗୋଲୁ ଆମର ଅଧା ପ୍ରସ୍ତୁତ କରିଦେଇଥିଲେ। ମୁଁ କହିଲି, "ଗୋଲୁ, ମୋତେ ନ ଡାକି କେମିତି ପ୍ରସ୍ତୁତ କଲେ?" କହିଲେ, "ତୁ ତ ଖାଲି ଖାଇବୁ ଆଉ।" ମୁଁ କହିଲି, "ହଉ, ମୁଁ ହେଲା ଆଜି ତୁମ ଆସିଷ୍ଟାଣ୍ଟ, ତୁମେ ଖାଲି ରୋଷେଇ କରିବ, ମୁଁ ଖାଇବି।" ଏପଟେ କିଛି କ'ଣ କଲେ, ଅଣ୍ଡାକୁ ଭଲ ଭାବରେ ତାକୁ ଫେଣ୍ଟିକି ଉପରେ କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ଼କୁ ଦେଇଦେଲେ କ୍ରିସ୍ପି ପାଇଁ। ଦେଖିପାରୁଥିବେ, ଏମିତି ଷ୍ଟିକ୍ ଦେଇ ଦେଇ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି। ଏପଟେ ଆମେ କର୍ଣ୍ଣ ଫ୍ରାଏ ପାଇଁ ବି ରେଡ଼ି କରିଦେଇଥିଲୁ। ଆଜି ଯେହେତୁ ଘରେ ସବୁ ଖାଇବେ ବୋଲି ଇଚ୍ଛା କଲୁ। ଏପଟେ ଚିକେନ୍ ୱିଙ୍ଗସ୍ ପାଇଁ ବି ମ୍ୟାରିନେଟ୍ କରି ରଖିଦେଇଥିଲୁ। ଆପଣମାନେ ମଧ୍ୟ ଘରେ ଖାଆନ୍ତୁ, ଏମିତି ସୁସ୍ଥ ରୁହନ୍ତୁ। ଆଜିକାଲି ଯେଉଁ ଭଳିଆ ପ୍ରଭୁ ରୋଗ ବାହାରିଲାଣି, ବାପରେ ବାପ, ଆଉ ଜମା ବି ବାହାରେ ଖାଇବାକୁ ଇଚ୍ଛା ହେଉନି। ଏପଟେ ଦେଖିପାରୁଥିବେ, ତେଲ ଗରମ ହେଇଗଲା। ତାପରେ ଆମେ କ'ଣ କଲୁ, ଚିଙ୍ଗୁଡ଼ିକୁ ଏମିତି କରିକି ଛାଡ଼ିଦେଲୁ। ଚିଙ୍ଗୁଡ଼ିକୁ ଛାଡ଼ି ପାରିଲେ, ସବୁ ଯାକ ଛାଡ଼ିବାନି, ଅଧା ଅଧା କରି ଛାଡ଼ିବା ଲୋ ଫ୍ଲେମ୍ରେ, ନହେଲେ ପୋଡ଼ିଯିବ, ଭଲ ଲାଗିବନି। ତାକୁ କ'ଣ କରିବା, ଏପଟ ସେପଟ ଭଲ ଭାବରେ କରିକି ତାକୁ ଛାଣିଦେବା। ଦେଖିପାରୁଥିବ, ଅଳ୍ପ ଅଳ୍ପ ଟିକେ କଲର୍ ଆସିଗଲାଣି। ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ିର ମାନେ ଯେତେ ଯାହା କଲେ ବି, ମାନେ ଚିଙ୍ଗୁଡ଼ି ଗୋଟେ ଏମିତି ଜିନିଷ, ବହୁତ ଭଲ ଲାଗିଥାଏ। ଦେଖିପାରୁଥିବେ, ଚିଙ୍ଗୁଡ଼ିର କଲର୍ ଆସିଗଲା। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ବାଲି ପ୍ରନ୍। ଆପଣମାନେ ମଧ୍ୟ ଘରେ ରହିକି ବହୁତ କମ୍ ସମୟରେ, କମ୍ ଜିନିଷରେ ପ୍ରସ୍ତୁତ କରନ୍ତୁ। ଜମା ଆପଣଙ୍କ ଘରର ଯଦି ରିଲେଟିଭ୍ କି ଗେଷ୍ଟ ଆସିଥିବେ, ଆପଣ ବହୁତ ଜଲ୍ଦି ବନେଇକି ଦେଇପାରିବେ। ଏପଟେ ଚିକେନ୍ ୱିଙ୍ଗସ୍ ବି ରେଡ଼ି କରିଦେଇଥିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।